ଦେବାକୁ ଚାହେଁ। ଆମ ଅଧିକାର ଯେଉଁଦିନ ପର୍ଯ୍ୟନ୍ତ ଆମେ ପାଇଲୁ ଏ ଆନ୍ଦୋଳନ ଆମର ଆଗାମୀ ଦିନରେ ଜାରି ରହିବ। ନମସ୍କାର, ଧନ୍ୟବାଦ। ସାରା ଦେଶରେ ଯେଉଁ ଆନ୍ଦୋଳନ ଚାଲିଛି, ଏ କେନ୍ଦ୍ର ସରକାର ଚାଷୀ ବିରୋଧୀ ଆଇନ ଆଣିଛନ୍ତି ଏବଂ ଶ୍ରମିକ ବିରୋଧୀ ଆଇନ ଆଣିଛନ୍ତି, ଯେଉଁଟାକି ଚାଷୀ ଭଲରେ ଜିଇଁବା ପାଇଁ ବଞ୍ଚିବା ପାଇଁ ସେ କେବେ ବି ଯେଉଁ ଚେଷ୍ଟା ଚଲେଇଛି, ଆଜିର ଦିନରେ ଯେଉଁ ଆଇନ ଆଣିଛନ୍ତି ଚାଷୀ ଭଲରେ ରହିପାରିବନି। କେନ୍ଦ୍ର ସରକାରଙ୍କର ଏ ଆଇନ, ଯେଉଁ ଚାରିଟି ଆଇନ ଆଣିଛନ୍ତି, ତାକୁ ବନ୍ଦ କରିବା ପାଇଁ ଏ ଆନ୍ଦୋଳନ ସାରା ଭାରତରେ ଶ୍ରମିକ ସଂଗଠନ, ଚାଷୀ ସଂଗଠନ ଏକଜୁଟ ହୋଇ ଆଜି ବିଭିନ୍ନ ପ୍ରକାର ସଂଗଠନ ଆଜି ସହଯୋଗ କରିଛନ୍ତି ଏବଂ INTUC ଇଣ୍ଡିଆନ୍ ନ୍ୟାସନାଲ୍ ଟ୍ରେଡ୍ ୟୁନିୟନ୍ କଂଗ୍ରେସ ଆଜି ଏ ଶ୍ରମିକ ସଂଗଠନକୁ ସମର୍ଥନ କରିଛି ଏବଂ INTUCକୁ କଂଗ୍ରେସ, ଜାତୀୟ କଂଗ୍ରେସ ବି ସମର୍ଥନ କରିଛନ୍ତି। ଆଜି ଜାତୀୟ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି।